ବିଲ ଭିତରେ ଚାଷୀକୁ ଖାଇଦେଲା ବାଘ। ଗହମ ବିଲରେ ବାଘ ବୁଲୁଥିଲା, ଆଉ ଯୁବକକୁ ଦେଖୁ ଦେଖୁ ବାଘ ମାରି ବସିଲା। ଆଉ ସେହି ବିଲ ଭିତରେ ଯୁବକକୁ ଦାନ୍ତରେ କାମୁଡ଼ି ବାଘ ଖାଇଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବାଘ ଉପରେ, କେମିତି ଦିନ ଦ୍ୱିପହରେ ବିଲ ଭିତରେ ବୁଲୁଛି, ଆଉ କୁଆଡ଼େ ଏହି ବିଲ ଭିତରେ ଆଜି ଜଣେ ଚାଷୀକୁ ମାଡ଼ି ବସି ଖାଇଦେଇଛି। ହଁ ଆଜ୍ଞା, ଏ ହେଉଛି ସେହି ଯୁବକ ଯିଏକି ଆଜି ବାଘ ସହିତ ଲଢ଼େଇ କରି ମଧ୍ୟ କେମିତି କେଜାଣି ଜୀବିତ ଅଛି। କିନ୍ତୁ ବାଘ ଏହି ଯୁବକର ମୁଣ୍ଡରୁ ପଛପଟୁ ଦାନ୍ତ ଗଳି ଖାଇଦେଇଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗହମ ବିଲରେ କାମ କରିବାକୁ ଯୁବକ ଜଣକ ଘରୁ ବାହାରି ଆସିଥିଲେ, କିନ୍ତୁ ଏପଟେ ଯୁବକ ବିଲକୁ ଆସିବା ପୂର୍ବରୁ ଏହି ମଣିଷଖିଆ ବାଘଟି ପୂର୍ବରୁ ବିଲ ଭିତରେ ଛପିକି ଥିଲା। ଆଉ ଯେତେବେଳେ ଯୁବକ ଜଣକ ବିଲ ଭିତରେ ବସି କାମ କରିବାକୁ ଆରମ୍ଭ କରିଥିଲା, ସେତେବେଳେ ଏ ବାଘ ଗର୍ଜନ କରିବା ଆରମ୍ଭ କରିଥିଲା। ଆଉ ବାଘର ଗର୍ଜନ କେଉଁଠି ଶୁଭୁଛି ବୋଲି ଯୁବକ ଜଣକ ଦେଖିଲା ବେଳକୁ ଯୁବକର ପଛପଟୁ ସିଧା ଯୁବକର ଉପରକୁ ଝାମ୍ପ ମାରିଥିଲା ବାଘ। ଆଉ ଏହି ଗହମ ବିଲ ଭିତରେ ବାଘ ସହିତ ଯୁବକର ଘମ୍ବାଘୋଟ ଲଢ଼େଇ ମଧ୍ୟ ହୋଇଥିଲା। ଆଉ ଟିକେ ଦେଖନ୍ତୁ ବାଘ ମଣିଷ ଲଢ଼େଇରେ ଏହି ଯୁବକର ଅବସ୍ଥା କ'ଣ ହେଇଛି। ହଁ ଆଜ୍ଞା, ଏ ଯୁବକର ପିଠି ଆଉ ପଛପଟ ମୁଣ୍ଡକୁ କୁଆଡ଼େ ବାଘ ଖାଇଦେଇଛି, ରକ୍ତ ଜୁଡ଼ୁବୁଡ଼ୁ ହେଇ କେମିତି ହସ୍ପିଟାଲରେ ପଡ଼ିଛି ଯୁବକ, ଯାହାକୁ ଡାକ୍ତର ମଧ୍ୟ ଦେଖି ଡରିଯାଇଥିଲେ। ତେବେ ଏମିତି ବିଲରେ କାମ କରୁ କରୁ ଯୁବକର ଯାହା କିଛି ଅବସ୍ଥା ହେଇଥିଲା, ତାହା ସାରା ଗାଁରେ ଯେମିତି ଭୟ ଖେଳିଯାଇଥିଲା। କାରଣ ଦର୍ଶକ ବନ୍ଧୁ, ସେହି ବିଲର ଆଖପାଖ ବିଲରେ ଆହୁରି ଅନେକ ଲୋକ କାମ କରୁଥିଲେ, ଆହୁରି ଅନେକ ଲୋକ ଗହମ ବିଲରେ ମଜୁରୀ ମଧ୍ୟ ଲାଗୁଥିଲେ, କିନ୍ତୁ ବାଘ ଏହି ଯୁବକ ଉପରେ ଏମିତି ଆକ୍ରମଣ କରିଦେଇଥିଲା। ଆଉ ଯାହାକୁ ଦେଖି ସମସ୍ତେ ଆଜି ଯେମିତି ଡରିଯାଇଛନ୍ତି, ଆଉ ଯାହାକୁ ନେଇ ଅଞ୍ଚଳବାସୀ ବନ ବିଭାଗକୁ ମଧ୍ୟ ଖବର ଦେଇଥିବା ସୂଚନା ମିଳିଛି। ଆଉ ଏ ଘଟଣାଟି ମଧ୍ୟପ୍ରଦେଶର ଖରଗୋନରେ ଘଟିଯାଇଥିବା ବେଳେ ଆଜି ବିଲ ଭିତରେ ଯୁବକକୁ ବାଘ ଖାଇଦେଇଥିବା କଥାକୁ ନେଇ ଯେମିତି ସବୁଠି ଚର୍ଚ୍ଚା ହେଉଛି। ରିପୋର୍ଟ ଏବଂ ଓଡ଼ିଆ ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।